କଳ୍ପନା ଜଳ୍ପନାର ଘଟିଲା ଅବସାନ। ଟିକା ନେଲେ ଖୁସି ହେଲେ। ଆରମ୍ଭ ହେଲା 12 ରୁ 14 ବର୍ଷ ପିଲାଙ୍କ ଟିକାକରଣ। ଆଜିଠାରୁ 12 ରୁ 14 ବର୍ଷ ପିଲାଙ୍କ ଟିକାକରଣ ରାଜ୍ୟବ୍ୟାପୀ ଆରମ୍ଭ ହୋଇଛି। ରାଜ୍ୟର 54ଟି କେନ୍ଦ୍ରରେ ପ୍ରଥମେ ଆଜି ଟିକାକରଣ ଆରମ୍ଭ ହୋଇଛି। ମାର୍ଚ୍ଚ 15 2010 ମସିହା ପୂର୍ବରୁ ଜନ୍ମ ହୋଇଥିବା ପିଲା ଏହି ଟିକାକରଣରେ ସାମିଲ ହୋଇଥିଲେ। ଏ ହେଉଛି ଆଇଆର୍ସି ସରକାରୀ ଉଚ୍ଚ ବିଦ୍ୟାଳୟର ଦୃଶ୍ୟ, ଯେଉଁଠି ବିଦ୍ୟାଳୟ ଛାତ୍ରଛାତ୍ରୀ ଟିକା ନେଉଛନ୍ତି। ଟିକା ନେଲା ପରେ ସେମାନଙ୍କୁ ପର୍ଯ୍ୟବେକ୍ଷଣରେ ରଖାଯାଉଛି। 28 ଦିନ ପରେ ଆଉ ଗୋଟିଏ ଡୋଜ୍ ଟିକା ନେବେ। ସେହିପରି ଟିକାକରଣ ପାଇଁ ଅନ୍ଲାଇନ୍ ଓ ଅଫ୍ଲାଇନ୍ ମାଧ୍ୟମରେ ଛାତ୍ରଛାତ୍ରୀ ପଞ୍ଜୀକରଣ, ପ୍ରଥମ ପର୍ଯ୍ୟାୟରେ କୋଇନ୍ ଆପ୍ରେ ପଞ୍ଜୀକରଣ ହୋଇପାରିବ ନାହିଁ। ସମସ୍ତ ସରକାରୀ ବିଦ୍ୟାଳୟ ଓ ଡାକ୍ତରଖାନାମାନଙ୍କରେ ଏହା ଉପଲବ୍ଧ ରହିଛି। ଆଧାର କାର୍ଡ ନଥିଲେ ପିଲାମାନେ ସ୍କୁଲ ୱାଇ କାର୍ଡ ଦେଖାଇ ଟିକା ନେଇପାରିବେ। ତେବେ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 6,21,00,000 ଟିକା ଦିଆଯାଇଛି, ଯେଉଁଥିରେ 18 ବର୍ଷରୁ ଉର୍ଦ୍ଧ୍ୱ ଡୋଜ୍ ନେଇଛନ୍ତି 95.4%, ଦ୍ୱିତୀୟ ଡୋଜ୍ ନେଇଛନ୍ତି 84%। ସେହିପରି 15 ରୁ 17 ବର୍ଷ ପିଲାଙ୍କ ମଧ୍ୟରୁ 82% ପ୍ରଥମ ଡୋଜ୍ ନେଇଥିବା ବେଳେ 63% ଦ୍ୱିତୀୟ ଡୋଜ୍ ନେଇଛନ୍ତି। ଏନେଇ ସୂଚନା ଦେଇଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। 12 ରୁ 14 ବର୍ଷ 15,21,000 ପିଲା ତା'ର ଅଛନ୍ତି ବେନିଫିସିଆରି, ଏବଂ ସେମାନଙ୍କର ଟିକାକରଣ ପାଇଁ ଆଜି ଆମର ସମଗ୍ର ରାଜ୍ୟରେ ଆମର ଟିକାକରଣ ଆରମ୍ଭ ହୋଇଛି। ଏବଂ ସେମାନଙ୍କର ସ୍ପେସିଫିକ୍ ଟିକାକରଣ କରିବା ପାଇଁ ଡେଡିକେଟେଡ୍ କୋଭିଡ୍ ଭ୍ୟାକ୍ସିନେସନ୍ ସେଣ୍ଟର ଆମେ କରିଛୁ। ଆଜି ଆମର ସମଗ୍ର ରାଜ୍ୟରେ 54ଟି କେନ୍ଦ୍ରରେ ଆମେ ସେମାନଙ୍କର ଟିକାକରଣ କରୁଛୁ। ପ୍ରଥମେ ତ ଆମେ ଆସିଲୁ କ୍ଲାସ୍ରୁ ଲାଇନ୍ କରିକି, ତାପରେ ଆମେ ଲାଇନ୍ ହେଇକିନା ବସିଲୁ ଶୃଙ୍ଖଳରେ, ତାପରେ ସମସ୍ତେ ନେବା ପରେ ଆମେ ନେଲୁ। ଟିକା ଦେଲାବେଳେ ଆମେ ଆଧାର କାର୍ଡ଼ ଦେଖିଲୁ। ଅନ୍ୟପଟେ ସକାଳ 9ଟାରୁ କଟକ ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ କେନ୍ଦ୍ର କଟକର ମୁଖ୍ୟ ସିଟି ହସ୍ପିଟାଲରେ ଟିକାଦାନ କାର୍ଯ୍ୟ ଆରମ୍ଭ ହୋଇଥିଲା। ଟିକାକରଣ ପାଇଁ 75,000 କୋଭ୍ୟାକ୍ସିନ୍ ଟିକା ଗତକାଲି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କଟକ ସିଟି ହସ୍ପିଟାଲକୁ ଆସିସାରିଥିଲା। ଅନ୍ୟପଟେ ଟାର୍ଗେଟ୍ ରହିଛି ଆଗାମୀ ଦିନରେ ସ୍କୁଲରେ ଟିକାକରଣ କରାଯିବ। ଯେହେତୁ ସ୍କୁଲରେ ଅଫ୍ଲାଇନ୍ ପାଠପଢ଼ା ଆରମ୍ଭ ହୋଇଛି, ତେଣୁ ସ୍କୁଲରେ ଟିକାକରଣ ଅଧିକ ମାତ୍ରାରେ ହୋଇପାରିବ ବୋଲି ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ସ୍ପଷ୍ଟ କରିଛନ୍ତି। ତେବେ ଗୋଟିଏ ମାସରେ ଟିକାକରଣ ସାରିବା ନେଇ ଲକ୍ଷ୍ୟ ରଖିଛନ୍ତି ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ। ଏହାସହ ଆସନ୍ତାକାଲିଠୁ ସମସ୍ତ ବ୍ଲକ ଓ ସ୍କୁଲମାନଙ୍କରେ ଏହି ଟିକାକରଣ ଆରମ୍ଭ ହେବ ବୋଲି କହିଛନ୍ତି କଟକ ଜିଲ୍ଲା ଅତିରିକ୍ତ ସ୍ୱାସ୍ଥ୍ୟ ଅଧିକାରୀ। ସେପଟେ ପିଲାଙ୍କୁ କୋଭ୍ୟାକ୍ସିନ୍ ଟିକା ଦିଆଯାଉଛି, କିନ୍ତୁ ଆଜି ପ୍ରଥମ ଦିନରେ ବହୁତ କମ୍ ସଂଖ୍ୟକ ପିଲା ଟିକା ନେବାକୁ ଆସିଥିବା ଦେଖିବାକୁ ମିଳିଛି। ଅପରପଟେ କେନ୍ଦ୍ର ସରକାର ଟିକାକରଣ ପଦକ୍ଷେପକୁ ସ୍ୱାଗତ କରିଛନ୍ତି ବରିଷ୍ଠ ବିଶେଷଜ୍ଞ। ଆମର ଅବିକା ଯେହେତୁ ଅଫ୍ଲାଇନ୍ ସବୁ ସ୍କୁଲ ଆରମ୍ଭ ହୋଇଯାଇଛି, ଆମର ଟାର୍ଗେଟ୍ ରହିବ କି ଆମେ ସ୍କୁଲରେ ଭ୍ୟାକ୍ସିନେସନ୍ ପ୍ରୋଗ୍ରାମ ସାରିବା। ଆଜିକା ଡେଟ୍ରେ ତ ସମସ୍ତେ ସବୁ ପିଲା ପ୍ରାୟ ସ୍କୁଲରେ ହିଁ ଆମେ ଦେଖିବାକୁ ପାଉଛୁ, ତେଣୁ ସ୍କୁଲ ସବୁବେଳେ ଆମର ଟାର୍ଗେଟ୍ ରହିବ। ଆମେ ଆଶା କରୁଛୁ ବହୁତ ଶୀଘ୍ର ଆମେ ଏଇଟା କମ୍ପ୍ଲିଟ୍ କରିପାରିବା। ଗୋଟେ ବହୁତ ଇନିସିଏଟିଭ୍ ସରକାର ଚଲେଇଛନ୍ତି ଛୁଆଙ୍କୁ ଦେବାକୁ। ବର୍ତ୍ତମାନ କିଛି କଣ୍ଟ୍ରିରେ ଦେଖନ୍ତୁ ଫୋର୍ଥ ୱେଭ୍ ବି ଆସିଗଲାଣି, ତେଣୁ ବର୍ତ୍ତମାନ ଛୁଆମାନଙ୍କ ପାଇଁ ଗୋଟେ ବହୁତ ଇନିସିଏଟିଭ୍ ସ୍ଟେପ୍ ନିଆହେଇଛି ଯେ 12 ବର୍ଷରୁ 14 ବର୍ଷ ପିଲାଙ୍କ ପାଇଁ ବାୟୋଲୋଜିକାଲ ଭ୍ୟାକ୍ସିନ୍ ଦିଆହେବ, ଯେଉଁଥିପାଇଁ ସ୍କୁଲ ବି ଖୋଲିଗଲାଣି। ତାପରେ ଆପଣଙ୍କର ବହୁତ ପିଲା ଅଛନ୍ତି ଯେଉଁମାନେ ଫରେନ୍ ଯାଉଛନ୍ତି, ତାଙ୍କ ପ୍ୟାରେଣ୍ଟସ୍ଙ୍କ ସହିତ ସେଠି ବର୍ତ୍ତମାନ ଭ୍ୟାକ୍ସିନ୍ର କାର୍ଡ଼ ଜରୁରତ ହେଉଛି, ସେମାନେ ବି ଗୋଟେ ସେଫ୍ ଷ୍ଟେପ୍ରେ ରହିବେ। ତାପରେ ପିଲାଙ୍କ ପାଇଁ ଯେଉଁଟା ଆମର ବହୁତ ଦିନରୁ ଗୋଟେ ଜରୁରୀ ଥିଲା 2 ବର୍ଷ ଯେ ପିଲାମାନେ ଆମେ ସେଫ୍ ନାହୁଁ ଆମ ପିଲାମାନେ, ତେଣୁ ଏଇଟା ବହୁତ ଭଲ ଷ୍ଟେପ୍। ପୂର୍ବରୁ 15 ରୁ 18 ବୟସ୍କ ପିଲାମାନଙ୍କ ପାଇଁ ଟିକାକରଣ ପ୍ରକ୍ରିୟା ଚାଲିଥିବା ବେଳେ ଆଜିଠାରୁ 12 ରୁ 14 ବର୍ଷ ପିଲାମାନଙ୍କ ପାଇଁ ଟିକାକରଣ କରାଯାଉଛି। କଟକରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।